କୋଟିଆ ସମ୍ବାଇ ପରେ ଏବେ ରରୁଆ ଉପରେ ପଡ଼ୋଶୀ ନଜର। ରରୁଆ ଉପରେ ଝାଡ଼ଖଣ୍ଡ ଦଲାଲଙ୍କ ଲୋଲୁପ ଦୃଷ୍ଟି। ମୟୂରଭଞ୍ଜ ସୀମାନ୍ତରେ ବାଲି ମାଫିଆଙ୍କ ରାଜ। ବାରମ୍ବାର ଅଭିଯୋଗ ପରେ ବି ଚୁପ୍ ବସିଛି ସ୍ଥାନୀୟ ପ୍ରଶାସନ। ଏପଟେ ନିଜ ଅଞ୍ଚଳରୁ ବାଲି ଉତ୍ତୋଳନ କରିବାକୁ ସ୍ଥାନୀୟ ବ୍ୟବସାୟୀଙ୍କୁ ଦେବାକୁ ପଡ଼ୁଛି ମୋଟା ଅଙ୍କର ଫାଇନ। ଓଡ଼ିଶାର କିଛି ବାଲି ଉତ୍ତୋଳନ ପାଇଁ ଯାଇଥିବା ଗାଡ଼ିକୁ ଝାଡ଼ଖଣ୍ଡ ପ୍ରଶାସନ ଜୋର ଜବରଦସ୍ତ ଉଠାଇ ନେବା ସହ ମୋଟା ଫାଇନ୍ ଆଦାୟ କରିଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରି ସ୍ଥାନୀୟ ପ୍ରଶାସନ ଜିଲ୍ଲା ପ୍ରଶାସନକୁ ଅବଗତ କରାଇବା ପରେ ମିଳିତ ଜମିମାପ କରି ସୀମା ନିର୍ଦ୍ଧାରଣ କରାଯାଇଛି। ତେବେ ଗତ 3-4 ବର୍ଷ ପୂର୍ବରୁ ଏହି ନଦୀ ପଠାକୁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଲିଜ୍ ଦେଇଥିବା ବେଳେ ଏଠାରେ ଏବେ ଦେଖାଦେଇଛି ସୀମା ବିବାଦ। ଏଇଟା ଆମର ରିଘା ସେଣ୍ଟବେଡ଼ର ବାଲି ଯେତେବେଳେ ଉତ୍ତୋଳନ ହେଲାବେଳେ ଆମର ଝାଡ଼ଖଣ୍ଡ ପ୍ରଶାସନ ଝାଡ଼ଖଣ୍ଡର ପବ୍ଲିକ ବାଲି ଉଠାଇଲା ବେଳେ ସବୁ ଗଣ୍ଡଗୋଳ କରୁଥିଲେ। ସେଥିପାଇଁ ଆମର କଲେକ୍ଟର ଝାଡ଼ଖଣ୍ଡ ସରକାରକୁ ଚିଠି କରିଥିଲେ ଏସବୁ ମାପ ହେଲେ ସବୁ ସମାଧାନ ହୋଇଯିବ। ତେଣୁକରି ବୋଥ ଝାଡ଼ଖଣ୍ଡ ପ୍ରଶାସନ ଆମ ଓଡ଼ିଶା ପ୍ରଶାସନ ଆସିକରି ଏସବୁ ମାପ ଚାଲିଛି ଏସବୁ ସମାଧାନ କରିବା ପାଇଁ। ହଁ, ସେଟା ତ ହେଉଥିଲା, ସେମାନେ ନେଉଥିଲେ, ସେମାନେ କହୁଥିଲେ ଯେ ଆମର ସେପଟେ ଅଛି ବୋଲି, ଆଉ ଆମେ କହୁଥିଲୁ କି ମାନେ ସେପଟ ଆଡ଼ୁ ଆମର ଅଛି ବୋଲି, ତାହା ଆଜି ବାହାର କରାଯାଉଛି, ମାପ କାର୍ଯ୍ୟ ଚାଲିଛି। ଝାଡ଼ଖଣ୍ଡ ଅଞ୍ଚଳର ବାଲି ମାଫିଆମାନେ ଓଡ଼ିଶାରେ ପଶି ବେଆଇନ ଭାବେ ବାଲି ଉତ୍ତୋଳନ କରୁଥିବା ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ଲିଜ୍ଧାରୀ। ପ୍ରଶାସନିକ ଅଧିକାରୀଙ୍କ ସହିତ ମିଳିତ ସହଯୋଗରେ ଜମିମାପ କରାଯିବା ସହ ସୀମା ନିର୍ଦ୍ଧାରଣ ପାଇଁ ଉଦ୍ୟମ ଚାଲିଛି। ଦୀର୍ଘ 4 ବର୍ଷ ହେଲା ଆମର ଝାଡ଼ଖଣ୍ଡ ପ୍ରଶାସନ ଆମକୁ ହଇରାଣ କରୁଛନ୍ତି। ଆମ ସୀମା ଭିତରୁ ଆମେ ବାଲି ଆମକୁ ଆମର ଆଡ଼ମିନିଷ୍ଟ୍ରେସନ ତହସିଲଦାର ସବ୍ କଲେକ୍ଟର RI ଯେଉଁ ଡିମାର୍କେସନ କରିକି ଯେଉଁ ଜାଗା ଦେଉଛନ୍ତି ସେମାନେ ଆମେ ସେଇଠୁ ବାଲି ଉଠାଉଛୁ, ତଥାପି ସେମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି ଝାଡ଼ଖଣ୍ଡ ସାଇଡ଼୍ରୁ। ତେଣୁକରି ଆମର ଆଡ଼ମିନିଷ୍ଟ୍ରେସନକୁ ଆମେ ପ୍ରେୟାର କରୁଥିଲୁ ଯେ ଆପଣମାନେ ନୋଟିସ୍ କରନ୍ତୁ ତାଙ୍କୁ, ଆଉ ଝାଡ଼ଖଣ୍ଡ ଆଡ଼ମିନିଷ୍ଟ୍ରେସନକୁ, ତାପରେ ସୀମା ନିର୍ଦ୍ଧାରଣ ହେଉ, ତାପରେ ଯାଇକି ଆମେ ଯାହା ଆମେ ରେଜିଂ ହେବ, ଆମର କ୍ୱେରି ଚାଲିବା କଥା ଚାଲିବ। ଲୋକ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ଏଇ ଯେଉଁ ଝାମଲା ସେମାନେ ସୃଷ୍ଟି କରୁଛନ୍ତି ଝାଡ଼ଖଣ୍ଡ ଆଡ଼ମିନିଷ୍ଟ୍ରେସନ, ଏଇଟା ଠିକ୍ ହେଉନି। ତେଣୁକରି ଆମେ ପ୍ରେୟାର କରିଥିଲୁ କଲେକ୍ଟରଙ୍କୁ ଆଉ ସବ୍ କଲେକ୍ଟର ଆଉ ତହସିଲଦାରଙ୍କୁ ଯେ ଆପଣମାନେ ଆସିକରି ସୀମା ନିର୍ଦ୍ଧାରଣ କରିଦିଅନ୍ତୁ, ଯାହାଫଳରେ କି ଲୋକ ବି ହଇରାଣରୁ ମୁକ୍ତି ପାଇବେ, ଆରାମରେ ଆମର ବାଲି ବି ଉଠାଇ ପାରିବେ। ଆମେ ସୁଚାରୁ ରୂପେ ବାଲି ଉତ୍ତୋଳନ କରି ନ ପାରିବାରୁ ଆଜି ଝାଡ଼ଖଣ୍ଡ ପ୍ରଶାସନ ଓଡ଼ିଶା ପ୍ରଶାସନ ଆସି ସୀମା ନିର୍ଦ୍ଧାରଣ କରିବେ। ତେବେ ଏହି ସୀମା ବିବାଦର ସମାଧାନ ବାଟ ବାହାରୁଛି ନା କୋଟିଆ ପରି ଝାଡ଼ଖଣ୍ଡ ସରକାର ନିଜର ହାକିମାତି ଆଗକୁ ଜାରି ରହୁଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସା ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।